ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଗୋଟିଏ ଜୀବିତ ବଡ଼ି ବା ଜୀବଜନ୍ତୁ ଆଦି ପାଣି ଉପରେ ଭାସୁନାହାନ୍ତି, ବୁଡ଼ି ଯାଉଛନ୍ତି। ହେଲେ ମଲା ବଡ଼ିଟି ଯେବେ ମରିଯାଏ ସେ ପାଣି ଉପରେ ଭାସୁଛି। ଏହାର କାରଣ କ'ଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା ଏଇ ଭିଡ଼ିଓଟି। ଯେତେବେଳେ ଜୀବିତ ମଣିଷ ବା ଜୀବଜନ୍ତୁ ଆଦି ପାଣି ଉପରେ ଫ୍ଲୋଟିଂ କରିନଥାନ୍ତି ବା ପହଁରି ପାରିନଥାନ୍ତି, ସେତେବେଳେ ତାଙ୍କ ଡେନ୍ସିଟି ଅଧିକ ହୋଇଯିବାରୁ ସେ ପାଣି ଭିତରକୁ ଚାଲି ଯାଇଥାନ୍ତି। ସେହି ବଡ଼ିଟି ଯେତେବେଳେ ପାଣି ଭିତରକୁ ଚାଲି ଯାଇଥାଏ, ସେ ଡିକମ୍ପୋଜ୍ ହେବା ଆରମ୍ଭ ହୋଇଯାଇଥାଏ। ତା'ର ଥିବା ସେଇ ବଡ଼ିରେ ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜିମ୍ ମାନେ ସେଲ୍ ଗୁଡ଼ିକୁ ଖାଇବାକୁ ଲାଗନ୍ତି। ଆଉ ଏମାନେ ମଧ୍ୟ ବଡ଼ି ଭିତରେ ମିଥେନ୍, ଆମୋନିଆ, କାର୍ବନ ଡାଇଅକ୍ସାଇଡ଼୍ ସବୁ ଗ୍ୟାସ୍ ଆଦି ପ୍ରଡ୍ୟୁସ୍ କରନ୍ତି। ଏସବୁ ଗ୍ୟାସ୍ ବଡ଼ିରେ ଅଧିକ ମାତ୍ରା ହେଇଯିବାରୁ ସେ ବଡ଼ିଟି ପାଣି ଉପରେ ଫ୍ଲୋଟିଂ କରିବାକୁ ଲାଗିଥାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ସହ କମେଣ୍ଟ କରିବାକୁ ଭୁଲିବେନି।